ଆମ ଖାଦ୍ୟରେ ସବୁଠୁ ଯଦି ବେଶୀ କିଛି କ୍ଷତିକାରକ ଥାଏ, ତାହେଲେ ସେଇଟା ହେଲା ତେଲ। ଆଜି ଆପଣମାନଙ୍କ ପାଇଁ ବିନା ତେଲରେ ମୁଁ ଏକ ରେସିପି ନେଇକି ଆସିଛି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ, ଯେମିତିକି ମୋତେ ନୂଆ ନୂଆ ଭିଡ଼ିଓ କରିବାକୁ ପ୍ରେରଣା ମିଳିବ। ମୁଁ ଏଇଠି 200 ଗ୍ରାମର ଗ୍ରେପ୍ସ ନେଇଛି। ତାକୁ ମଝିରୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଚାରିଟି ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆସନ୍ତୁ, ମେନ୍ ପ୍ରୋସେସ୍କୁ ଯିବା। ଇଣ୍ଡକ୍ସନରେ କଡ଼େଇଟିଏ ବସାଇ ଦେଇଛି। କଡ଼େଇ ତାତିଗଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ମୁଁ ଦେଇଦେଲି। ସୋରିଷ ଏଇଠି ଚଡ଼ଚଡ଼ ହେଇକି ଫୁଟିବାକୁ ଆରମ୍ଭ କଲାଣି। ତାପରେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଏବେ ମୁଁ ପକାଇ ଦେଉଛି। ଏଇଟା ଯେହେତୁ ମୁଁ ବିନା ତେଲରେ କରୁଛି, ସେଥିପାଇଁ ମୁଁ ଏଥିରେ ଗୋଟେ ବୁନ୍ଦା ବି ତେଲ ବ୍ୟବହାର କରିନି। ଏବେ ଛୋଟ ଛୋଟ କାଟି ରଖିଥିବା ଟମାଟୋକୁ ସେଥିରେ ପକାଇବା। ଅଳ୍ପ ଟିକେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଆଉ ଟିକେ ଗୋଳେଇ ନେବା। ତାପରେ 10 ମିନିଟ୍ କଭର୍ କରିକି ଆମେ ସେଟାକୁ କୁକ୍ କରିବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଟମାଟୋ ଆମର ଏଇଠି କିଛି ନରମ ହେଇଯାଇଛି। କିଛି ସମୟ କୁକ୍ କଲା ପରେ ଏମିତି ପୁରା ସିଏ ମିଳେଇଯିବ। ତାପରେ ଆମେ କାଟିକି ରଖିଥିବା ଗ୍ରେପ୍ସକୁ ସେଥିରେ ପକାଇବା। 5 ମିନିଟ୍ କୁକ୍ କରିବା। ଏବେ ଦେଇଦେବା ହାଫ୍ କପ୍ ଗୁଡ଼। ଗୁଡ଼ ପରିବର୍ତ୍ତେ ଚିନି ବି ବ୍ୟବହାର କରାଯାଇପାରିବ। ଆଉ 5 ମିନିଟ୍ କଭର୍ ନ କରିକି କୁକ୍ କରିବା। ଯଦି ତୀଖା ବେଶୀ ପସନ୍ଦ ଥାଏ, ତାହେଲେ ଗୋଟେ ଏମିତି ଲଙ୍କାକୁ କାଟିକି ସେଥିରେ ଆପଣ ପକାଇ ଦେଇପାରିବେ। ଏବେ ପକାଇବା ଭଜା ଜିରା ଲଙ୍କାର ଗୁଣ୍ଡ। ଏଇ ଲଙ୍କା ଜିରା ଗୁଣ୍ଡ ବହୁତ ବଢ଼ିଆ ବାସ୍ନା ଆସିଥାଏ, ନିହାତି ପକାଇବେ। ଏବେ ଆମର ରେଡ଼ି ହେଇଯାଇଛି ୱିଦାଉଟ୍ ଅଏଲ୍ ବାଲା ଟମାଟୋ ଆଣ୍ଡ ଗ୍ରେପ୍ସର ଖଟା। ଘରେ ବନେଇକି ଖାଆନ୍ତୁ। ଏବେ ତ କମ୍ ଦାମରେ ବଜାରରେ ଗ୍ରେପ୍ସ ମିଳିଯାଉଛି। ଏଇଭଳି ବନେଇକି ଖାଆନ୍ତୁ, ଆଉ କେବେ ବି ତେଲ ପକାଇ ବନେଇବାକୁ ଇଚ୍ଛା ହେବ ନାହିଁ।